有人。ଆଜିଭଳି ଦିନରେ ଆଉ ଗୋଟେ ଜଣେ ମହାନତ ଜନ୍ମ ନେଇଥିଲେ, ଯିଏକି ସୋଲିନିୟନ ଆଉ ଧୋନି ସିନ୍ସ। ଆମ ୟୁଟ୍ୟୁବର ସାମସଙ୍ଗ ସବୁ କିଏ ସବୁ କହୁଛନ୍ତି ସାମସଙ୍ଗ ସେଇ ବଏ ସେଇ ଆମର ସେଇ ଆଉ ମାନେ ଜନ୍ମଦିନ ତାର ଗୋଟେ ବେଲୁନ ଫୁକି ଫୁକି ମୋର ଆବାଜ ମାନେ ଅଧା ପଦିଆରୁ ପଳେଇଲା, ଓଜନ ବି କମିଗଲାଣି, ସେପଟୁ ବେଲୁନ ସବୁ ମୁଁ ଫୁକିଲି। ହାରାଜି ହାପି ବାର୍ଥଡେ, ହାରାଜି ଜନ୍ମଦିନ, ମୋ ଜନ୍ମଦିନ, ଚଟା ଜନ୍ମଦିନ ଜାଣିଛି। ଜନ୍ମଦିନ ଆସି ମାନେ ମନ୍ଦିର ଯାଅ, ପୂଜା କର, ଭୋଗ ଖାଅ, ଶୋଇ ପଡ଼। ଏବେ ଏବେ ଛୁଆ ମାନେ ଜନ୍ମ ହଉଛନ୍ତି ଭାଇ, କେକ୍ ନହେଲେ, କେକ୍ ନହେଲେ ଜନ୍ମଦିନ ପାଳନ ହବନି, ବରଂ ମନ୍ଦିର ପୂଜା ନ ହଉ, କେକ୍ ଟା ଥିବା ଦରକାର। ତାପରେ ଏବେ ତ କମ୍ପାନୀ ସବୁ କାଢିଛି, ଏଚ୍ ଏ ପି ପି ୱାଇ ସବୁ କାଢିଛି, ବେଲୁନ ପୋକ ପି କାଢ଼ା ପାଇ ବାସ ନମସ୍କାର। ଆମ ଶ୍ରୋତା ମଣ୍ଡଳୀ, ଆଉ ଆଜି ଏଇ ଯେଉଁ ଆୟୋଜନ ସବୁ ଦେଖୁଛ, ଆଜି ଆମ ୟୁଟ୍ୟୁବର ଗୋଟେ ସଦସ୍ୟ ଯାହା କଥାରେ ଆଜି ଜନ୍ମଦିନ, ଆଉ ତା ଜନ୍ମଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟବାଦ କରୁଛି। ଉପସ୍ଥିତ ଥିବା ଆମର ଏଇ ତ ନାହାନ୍ତି ଜଣେ ଦୁଇ ଜଣ ଆମେ ଅଛୁ, ଯେଉଁ ମାଗଣା ଦେଇ ଖାଇଲେ ସମସ୍ତଙ୍କୁ ମୋର ମାନେ ସମ୍ମାନ, କିଛି ଛୋଟ ଛୋଟ ପିଲା ଯେଉଁ ନାହାନ୍ତି ଫୁଟେଇଥାନ୍ତେ ସେମାନଙ୍କୁ ମୋର ସ୍ନେହ। ଆଉ ଆଜିଭଳି ଦିନ ସେ ନିଜେ ତା ସବୁ ଯାଇ କରି ପଡ଼ିଥାଏ। ଆଜି ଆଜିଭଳି ଦିନରେ ମହାନ ପୁରୁଷ, ମହାନ ଆତ୍ମା, ମହାନ ପୁଣ୍ୟାତ୍ମା ଜନ୍ମ ନେଇଥିବାରୁ ମୁଁ ଅଶେଷ କୃତଜ୍ଞ ଜ୍ଞାପନ କରୁଛି। ଆଉ ଆଜିଭଳି ଦିନରେ ଆଉ ଗୋଟେ ଜଣେ ମହାନତ ଜନ୍ମ ନେଇଥିଲେ, ଯିଏକି ସୋଲିନିୟନ ଆଉ ଧୋନି ସିନ୍ସ। ତାହେଲେ ଆଜିଭଳି ଏକ ସ୍ମରଣୀୟ ଅଲୌକିକ ମହାନ ଆତ୍ମାଙ୍କର ଜନ୍ମଦିନ ଆଜି, ବେଶୀ କିଛି କହୁନି, ରାତି 11 ହେଲାଣି, ସମସ୍ତେ ଶୋଇଲେଣି, ଭଗବତ ଉଠାଉଛ ଘୋଲ ଗାଲେ, ଆମେ ଆରମ୍ଭ କରିବା। ତାର ମାଗଣା ଖାଇବାର ଅଛି, ଆଉ ବହୁତ ଦେଇଥିବାର ଖାଇଲେ ନେଇନୁ ତ ଆମେ କାଚର ବେଳେ ଖାଇବା। ବହୁତ ବହୁତ ଧନ୍ୟବାଦ। ମୁହର ନା ଏ ଭାଇ କିସ କରନେ ଭାଇ କ୍ୟାମେରା।
ଖାଇସାରିଲେ ମାରୁନି ମାରୁନି କେକ୍ଶୁର ଏକଲା ଏକଲା ବସିକି ପଇସା ଖର୍ଚ୍ଚ କରିକି ଆଇଛି।